ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦଶମ ପିଲାଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ନ୍ୟୁଜ୍। ଆସନ୍ତା ସପ୍ତାହରୁ ୱେବସାଇଟ୍ରେ ସମେଟିଭ୍ ୱାନ୍ ପରୀକ୍ଷା ଫଳ। ଆସନ୍ତୁ ଜାଣିବା କ'ଣ ଅଛି ଏ ନ୍ୟୁଜ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଯାଞ୍ଚ ହୋଇଥିଲେ ମଧ୍ୟ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ଅବଜେକ୍ଟିଭ୍ ପରୀକ୍ଷା ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷା ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂ ଆଲୋଚନା ଲାଗି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ ଟୁ ପରୀକ୍ଷା ପୂର୍ବରୁ ଚଳିତ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକୁ ଏଫ୍ ଏ 4 ବୋଲି କୁହାଯାଉଛି, ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଜଣାପଡ଼ିଛି। ଏହି ନ୍ୟୁଜ୍ଟି ଆଜି ସକାଳେ ଆସିଥିଲା। ଆପଣମାନେ କ'ଣ ଚାହୁଁଛନ୍ତି? ପରୀକ୍ଷା ଶୀଘ୍ର ହେବା ଦରକାର ନା ଡେରି ହେବା ଦରକାର? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।